ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡ୍‌ଲାଇନ୍ସ ଉପରେ। କଂଗ୍ରେସରେ ଆରମ୍ଭ ହେଲା ରାହୁଲଙ୍କ ଯୁଗ। 19 ବର୍ଷ ଧରି ସୋନିଆ ଦାୟିତ୍ୱ ସମ୍ଭାଳିବା ପରେ ବର୍ତ୍ତମାନ ଅଧ୍ୟକ୍ଷ ପଦ ସମ୍ଭାଳିବେ ରାହୁଲ, ଯାହାକୁ ନେଇ ଭୁବନେଶ୍ୱର କଂଗ୍ରେସ ପାର୍ଟି ଅଫିସରେ ଖୁସିର ଲହରୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ପାଚିକା ଓ ସହାୟିକାମାନଙ୍କ ଆନ୍ଦୋଳନ, ଏହାଦ୍ୱାରା ଅନେକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ଛାତ୍ରଛାତ୍ରୀ। ରାଜଧାନୀରେ ବଢ଼ିବାରେ ଲାଗିଛି ଅପରାଧୀମାନଙ୍କ ଅପରାଧ। ଦିନ ଦ୍ୱିପହରେ କମିଶନରେଟ୍ ପୋଲିସକୁ ଦେଉଛନ୍ତି ଚକମା। ହାଇୱେ ଲୁଟେରାକୁ ଗିରଫ କରିବାରେ ସଫଳ ହୋଇଛି ଶହୀଦନଗର ପୋଲିସ। ଏବଂ ଚାଷୀଙ୍କ ଅଣ୍ଟା ପରକୁଛି ଲଘୁଚାପ ଜନିତ ବର୍ଷା। ପାଣିପାଗ ବିଭାଗ ସୂଚନା ଅନୁସାରେ ଆସନ୍ତା 8 ତାରିଖ ଓ 9 ତାରିଖରେ ପୁଣି ହେବ ବର୍ଷା, ଯାହାକୁ ନେଇ ଚିନ୍ତାରେ କେନ୍ଦ୍ରାପଡ଼ାର ଚାଷୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କଂଗ୍ରେସରେ ଏବେ ଆରମ୍ଭ ହେଲା ରାହୁଲ ଗାନ୍ଧୀଙ୍କ ଯୁଗ। ଅଧ୍ୟକ୍ଷ ପଦ ଏବେ ରାହୁଲଙ୍କ ହାତରେ। ଦୀର୍ଘ 19 ବର୍ଷ ଧରି ଅଧ୍ୟକ୍ଷ ପଦରେ ଥିବା ସୋନିଆ ଗାନ୍ଧୀ ଏବେ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ରାହୁଲଙ୍କ ହାତକୁ, ଯାହାକୁ ନେଇ ଭୁବନେଶ୍ୱର କଂଗ୍ରେସ ପାର୍ଟି ଅଫିସରେ ଦେଖିବାକୁ ମିଳିଥିଲା ଖୁସିର ମାହୋଲ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। କଂଗ୍ରେସରେ ଏବେ ଆରମ୍ଭ ହେଲା ରାହୁଲ ଗାନ୍ଧୀଙ୍କ ଯୁଗ। ଦୀର୍ଘ 19 ବର୍ଷ ଧରି ଅଧ୍ୟକ୍ଷ ପଦରେ ଥିବା ସୋନିଆ ଏବେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ରାହୁଲଙ୍କ ହାତରେ, ଯାହାକୁ ନେଇ ଭୁବନେଶ୍ୱର କଂଗ୍ରେସ ପାର୍ଟି ଅଫିସରେ ଦେଖିବାକୁ ମିଳିଥିଲା ଖୁସିର ମାହୋଲ। ଆଜି ଦିନ 12 ସମୟରେ ଦଳର କିଛି କର୍ମୀଙ୍କ ସହିତ କିଛି ମହିଳା ନେତ୍ରୀ ଯୋଗ ଦେଇଥିଲେ କଂଗ୍ରେସ ପାର୍ଟି ଅଫିସରେ। କଂଗ୍ରେସର ଆଗଧାଡ଼ିର ନେତାଙ୍କୁ କିନ୍ତୁ ଏଠାରେ ଦେଖିବାକୁ ମିଳିନଥିଲା। ଏହି ଖୁସିର ମାହୋଲକୁ ବିଧାୟକ ସୁର ରାଉତରାଙ୍କ ସହ ଶିବାନନ୍ଦ ରାୟ, ସନ୍ଧ୍ୟାରାଣୀ ମହାପାତ୍ର, ପ୍ରଣୀତ ମିଶ୍ର, ସସ୍ମିତା ବେହେରା, ଝିଲି ସେଠୀଙ୍କ ସହ ଅନେକ କଂଗ୍ରେସ କର୍ମୀ ଯୋଗ ଦେଇ ଖୁସି ମନାଇଥିଲେ। ବାଣ ଓ ବାଜାରେ କିଛି ସମୟ ପାଇଁ କଂଗ୍ରେସ ଅଫିସ ହୋଇଥିଲା ଉତ୍ସବ ମୁଖର। କର୍ମୀମାନେ ରାହୁଲ ଗାନ୍ଧୀଙ୍କ ଫଟୋକୁ ହାତରେ ଧରି ବାଣ ବାଜାର ତାଳେ ତାଳେ ପାଦକୁ ପାଦ ମିଶାଇ ନାଚି ମନାଇଥିଲେ ଖୁସି। ଆଉ ବିଧାୟକ ସୁର ରାଉତରା, ଶିବାନନ୍ଦ ରାୟଙ୍କ ସହ ମହିଳା ନେତ୍ରୀମାନେ ବେଶ କିଛି ସମୟ ହାତକୁ ହାତ ଧରାଧରି ହୋଇ ନାଚିବା ସହ ଖୁସି ବାଣ୍ଟିଥିଲେ। ଶେଷରେ ଆରମ୍ଭ ହୋଇଥିଲା ମିଠା ଖାଇବାର ପର୍ବ। ସମସ୍ତ କଂଗ୍ରେସ କର୍ମୀ ଏକାଠି ହୋଇ ରସଗୋଲା ଲଡ଼ୁ ଖାଇ ମନାଇଥିଲେ ଖୁସି। ସ୍କୁଟିନି ସରିଲା, ଦେଖିଲା ବେଳକୁ ମାତ୍ର ଗୋଟିଏ ନମିନେସନ ରାହୁଲ ଗାନ୍ଧୀଙ୍କର ଏଆଇସିସି ପ୍ରେସିଡେଣ୍ଟ ହିସାବରେ। ତେଣୁ ଜଣେ ପ୍ରାର୍ଥୀ ଯେହେତୁ ହେଇଛନ୍ତି, ଘୋଷଣା ଯଦିଓ ପରେ ହେବ, ଆଜି ଅଫିସିଆଲି ଘୋଷଣା ହେଇଛି ରାହୁଲ ଗାନ୍ଧୀ ଏଆଇସିସିର ପ୍ରେସିଡେଣ୍ଟ ଲଗା କରୁଛନ୍ତି। ଭୁବନେଶ୍ୱରରୁ ସୁଧାଂଶୁ ବୟାଡ ସିଂହ ରିପୋର୍ଟ, ମେଟ୍ରୋ ଟିଭି। ଲାଗି ନିଯୁକ୍ତ ପାଇଥିବା ପାଚିକା ଓ ସହାୟିକାମାନେ ବିଭିନ୍ନ ଦାବି ନେଇ ଚଳିତ ମାସ 4 ତାରିଖଠାରୁ ଲୋୟର ପିଏମ୍ଜିଠାରେ ଅହରାତ୍ର ଆନ୍ଦୋଳନରେ ବସିଛନ୍ତି। ଏନେଇ କେତେକ ବିଦ୍ୟାଳୟରେ ପିଲାମାନେ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ଥିବା ସୂଚନା ମିଳିଛି। ବ୍ଲକ୍ ଶିକ୍ଷାଧିକାରୀ କୌଣସି ପରିସ୍ଥିତିରେ ପିଲାମାନଙ୍କ ଲାଗି ଉଦ୍ଦିଷ୍ଟ ମଧ୍ୟାହ୍ନ ଭୋଜନ ବନ୍ଦ କରିପାରିବେ ନାହିଁ ଏବଂ ବିଦ୍ୟାଳୟର ପରିଚାଳନା କମିଟି ସହଯୋଗରେ ପ୍ରଧାନ ଶିକ୍ଷକମାନେ ଯେପରି ଏହା ପ୍ରସ୍ତୁତି କରିବେ ବୋଲି ନିର୍ଦ୍ଦେଶ ହୋଇଛି। ହେଲେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ୍ର କେତେକ ସ୍ଥାନରେ ଏହାର ବ୍ୟତିକ୍ରମ ହୋଇଥିବା ଜଣାପଡ଼ିଛି। ବିଭିନ୍ନ ଦାବି ନେଇ ଗତକାଲିଠାରୁ ଲୋୟର ପିଏମ୍ଜିଠାରେ ଅହରାତ୍ର ଆନ୍ଦୋଳନରେ ବସିଛନ୍ତି ବିଭିନ୍ନ ବିଦ୍ୟାଳୟର ନିୟୋଜିତ ହୋଇଥିବା ପାଚିକା ଓ ସହାୟିକା। ଆଜି ଏହି ଆନ୍ଦୋଳନ ପହଞ୍ଚିଛି ଦ୍ୱିତୀୟ ଦିନରେ। ଏଭଳି ପରିସ୍ଥିତିରେ ଗତକାଲି ଭଳି ଆଜି ମଧ୍ୟ ନିଜର ପାଠପଢ଼ା ବନ୍ଦ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ମିଳିତ ଉଦ୍ୟମ କରି ରୋଷେଇ କରୁଥିବା ଦେଖିବାକୁ ମିଳିଛି। ତେବେ କୌଣସି ବି ପରିସ୍ଥିତିରେ ପିଲାଙ୍କ ମଧ୍ୟାହ୍ନ ଭୋଜନ ବନ୍ଦ ନ ହେବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ତିହିଡ଼ି ବ୍ଲକରେ ବ୍ୟତିକ୍ରମ ଦେଖାଦେଇଛି। ବ୍ଲକ ଶିକ୍ଷା ଅଧିକାରୀମାନଙ୍କ ଠାରୁ ମିଳିଥିବା ସୂଚନା ମୁତାବକ ଏହି ବ୍ଲକରେ 269 ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଲୁଥିବା ବେଳେ ମୋଟ 25,339 ଜଣ ପିଲା ଉପକୃତ ହୋଇଥାନ୍ତି। ତେବେ ଚଳିତ ମାସ 4 ତାରିଖରେ ମେସେଜ ଜରିଆରେ 165 ଓ ଫୋନ ଯୋଗେ 25 ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ହୋଇଥିଲା। ତେବେ ଆଉ 69 ବିଦ୍ୟାଳୟରେ ରୋଷେଇ ହୋଇନଥିବା ଏବଂ ପିଲାମାନେ ଉପବାସ ଥାଇ ଘରକୁ ଫେରିଥିବା ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଉଛି ଯେ କେତେକ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ରୋଷେଇ ବନ୍ଦ ହୋଇଥିବା ନେଇ ନିର୍ଦ୍ଦିଷ୍ଟ କାରଣ ରହିଛି ଓ ସେମାନେ ଆଗାମୀ ଦିନରେ ତତ୍ପରତା ପ୍ରକାଶ କରିବେ ବୋଲି ସୂଚନା ମିଳିଥିବା ବେଳେ ପିରହାଟ ଶାନ୍ତି ଶୈଳେନ୍ଦ୍ର ହାଇସ୍କୁଲରେ ମଧ୍ୟାହ୍ନ ଭୋଜନ ବନ୍ଦ ହୋଇଥିବା ଜଣାଯାଇଛି।
ଏହି ବ୍ଲକରେ ମୋଟ 6 ହାଇସ୍କୁଲ ମଧ୍ୟରେ 5 ଭୋଜନ ହୋଇଥିବା ବେଳେ ଗୋଟିଏ ବିଦ୍ୟାଳୟରେ ହୋଇନଥିବା ଜଣାଯାଇଛି। ହାଇସ୍କୁଲ ଗୁଡ଼ିକରେ ପିଅନ ନିଯୁକ୍ତି ଥିବା ବେଳେ କ'ଣ ପାଇଁ ମଧ୍ୟାହ୍ନ ଭୋଜନ ବନ୍ଦ କରାଯାଇଛି ତାହା ତଦନ୍ତ ସାପେକ୍ଷ। ପାଚିକା ଓ ସହାୟିକାମାନେ ପୁନଶ୍ଚ କାର୍ଯ୍ୟରେ ଯୋଗ ନ ଦେବା ପର୍ଯ୍ୟନ୍ତ ଯେକୌଣସି ପରିସ୍ଥିତିରେ ମଧ୍ୟାହ୍ନ ଭୋଜନ ଚାଲୁ ରହିବ। ଯେଉଁମାନେ ଏଥିରେ ବ୍ୟତିକ୍ରମ କରିବେ ସେମାନଙ୍କୁ ଫୁଡ୍ ସିକ୍ୟୁରିଟି ଆକ୍ଟ ମୂଳେ ବିହିତ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଆମେ ରୋଷେଇ କାର୍ଯ୍ୟ ସମ୍ପାଦନ କରୁ, ସେଥିପାଇଁ ଆମେ SMC ମେମ୍ବରଙ୍କ ସହାୟତା ଏବଂ ଆମର ସ୍କୁଲ ପିଅନଙ୍କୁ ଏକ ସହାୟତାରେ ଆମେ ରୋଷେଇ କାର୍ଯ୍ୟ ଆରମ୍ଭ କରୁଛୁ। ଏବଂ ଯେଦିନ ଏ ଷ୍ଟ୍ରାଇକ୍ ଚାଲିଥିବ ଆମେ ରୋଷେଇ କାର୍ଯ୍ୟ କରିବୁ, କିନ୍ତୁ ଆମ ପାଇଁ କିଛି ଟିକିଏ ସମସ୍ୟା ଦେଖାଯାଉଛି। ଆଉ ଆଶା କରୁଛୁ ଖୁବ୍ ଶୀଘ୍ର ତାଙ୍କ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି ତାଙ୍କୁ ଖୁବ୍ ଶୀଘ୍ର ସେମାନେ ଫେରିଆସି ତାଙ୍କ ରୋଷେଇ କାର୍ଯ୍ୟ ଜଏନ୍ କରନ୍ତି। ବର୍ତ୍ତମାନ ସୁଦ୍ଧା ଆମ ପାଖକୁ 165 SMS ଆସିଛି ଏବଂ ଆଉ 25 ଫୋନ୍ ଆସିଛି। ଚେଷ୍ଟା ଏଇ ଧର୍ମଘଟ ଚାଲିଥିବା ପରେ ଆମେ ସଚେଷ୍ଟା କରୁଛୁ ଯେ ପ୍ରତ୍ୟେକ ସ୍କୁଲକୁ ମଧ୍ୟାହ୍ନ ଭୋଜନ, ପିଲାମାନଙ୍କୁ ଯେପରି ମଧ୍ୟାହ୍ନ ଭୋଜନରେ ବଞ୍ଚିତ ନ ହୁଅନ୍ତି ସବୁ ପ୍ରଧାନ ଶିକ୍ଷକଙ୍କୁ ଆମେ କଡ଼ା ନିର୍ଦ୍ଦେଶ ଦେଇଛୁ। ତା ସହିତ ମଧ୍ୟ ଆମେ ତଦାରଖ କରୁଛୁ ଯେପରି ମଧ୍ୟାହ୍ନ ଭୋଜନ ବନ୍ଦ ନ ରୁହେ, ପିଲାମାନେ ନିୟମିତ ଖାଦ୍ୟ ପାଆନ୍ତି। ଗିରଫ କରିକି ଉପରେ ଆପଣଙ୍କର ଫୁଡ୍ ସିକ୍ୟୁରିଟି ଆକ୍ଟ ଯେଉଁଟା ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ଅଛି, ଯେଉଁମାନେ ଖିଲାପ କରିବେ ସେମାନେ ଫୁଡ୍ ସିକ୍ୟୁରିଟି ଆକ୍ଟରେ ପଡ଼ିବେ। ଏବଂ ପିଲାମାନଙ୍କୁ ରୋଷେଇ କରିଥିବା ଦିନରେ ପିଲାମାନଙ୍କୁ ଚାଉଳ ଏବଂ ସେ ବାବଦରେ ତାଙ୍କୁ କଷ୍ଟ ଆସୁଛି ତାକୁ ସେମାନେ ଭରଣ କରିବେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ରାଜଧାନୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରାଧୀମାନଙ୍କର ଅପରାଧ। ଦିନ ଦ୍ୱିପହରେ ବି ଘଟାଇ ବସୁଛନ୍ତି କିଛି ଅସାମାଜିକ କାମ। କମିଶନରେଟ୍ ପୋଲିସ ଆଖିରେ ଧୂଳି ଦେଇ ହୋଇଯାଉଛନ୍ତି ଫେରାର। ଏମିତି ଜଣେ ହାଇୱେ ଲୁଟେରାକୁ ଗିରଫ କରିବାରେ ସଫଳ ହୋଇଛି ଶହୀଦନଗର ପୋଲିସ। ରାଜଧାନୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରାଧୀମାନଙ୍କର ଅପରାଧ। ଦିନ ଦ୍ୱିପହରେ ଘଟାଇ ବସୁଛନ୍ତି କିଛି ଅସାମାଜିକ କାମ। କମିଶନରେଟ୍ ପୋଲିସ ଆଖିରେ ଧୂଳି ଦେଇ ହେଇଯାଉଛନ୍ତି ଫେରାର। ଏମିତି ଜଣେ ହାଇୱେ ଲୁଟେରାକୁ ଗିରଫ କରିବାରେ ସଫଳ ହୋଇଛି ଶହୀଦନଗର ପୋଲିସ। ଏହି ଅପରାଧୀମାନେ ବିଳମ୍ବିତ ରାତିରେ NH କରିଥାନ୍ତି ଲୁଟ୍ପାଟ୍। ରବିବାର ରାତିରେ ନୂଆ ଜଗନ୍ନାଥ ସଡ଼କରେ ଏହି ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଥିଲା କ୍ୱିକ୍ ଆକ୍ସନ୍ ଟିମ୍ ସହିତ ଶହୀଦନଗର ଥାନା। ଏହି ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ଥିଲା ମାନା, ତା ଘର ବାଲିଅନ୍ତା ବୋଲି ଜାଣିବାକୁ ପାଇଛି ପୋଲିସ। ଏହି ଅଭିଯୁକ୍ତ ନାଁରେ ବାଲିଅନ୍ତା, ମଞ୍ଚେଶ୍ୱର ଓ ଶହୀଦନଗର ଥାନାରେ ରହିଛି 20 ଅଧିକ ଅପରାଧିକ ମାମଲା। ଦୁର୍ଦ୍ଦାନ୍ତ ମାନା ଅନେକ ଥର ପୋଲିସକୁ ଚକମା ଦେଇ ଘଟଣାସ୍ଥଳରୁ ହୋଇଯାଉଥିଲା ଫେରାର। ଏହି ଘଟଣାର 5 ପୂର୍ବରୁ ମାନା ଜଣେ ଯୁବକକୁ ଏକୁଟିଆ ବନ୍ଧୁକ ଦେଖାଇ ଛଡ଼ାଇ ନେଇଥିଲା ଟଙ୍କା ପଇସା। ଏପରି ଘଟଣା ବାରମ୍ବାର ହେବାର ଖବର ମିଳିବାରୁ ରବିବାର ରାତିରେ ଶହୀଦନଗର ଥାନା IIC କିଶୋର ଚନ୍ଦ୍ର ମୁଣ୍ଡୁ ଓ ତାଙ୍କର କିଛି କର୍ମଚାରୀଙ୍କୁ ସାଙ୍ଗରେ ଧରି କରିଥିଲେ ନାଇଟ୍ ଅପରେସନ୍। ଆଉ ଶେଷରେ ପୋଲିସ ହାତରେ ଧରାପଡ଼ିଥିଲା ଦୁର୍ଦ୍ଦାନ୍ତ ଅପରାଧୀ ମାନା ଓ ତାର 2 ସହଯୋଗୀ। ଏମାନଙ୍କଠାରୁ ଗୋଟିଏ ଛୁରୀ, 2 ଦାମୀ ମୋବାଇଲ ଏବଂ ଗୋଟିଏ ମାଉଜର ଜବତ କରିଛି ପୋଲିସ। 2 ଜେରା ପରେ ଆଜି ସେମାନଙ୍କୁ ପଠାଇ ଦିଆଯାଇଛି କୋର୍ଟ ହାଜତକୁ। ଭୁବନେଶ୍ୱରରୁ ସୁଧାଂଶୁ ବଳାର୍ସିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଜଗଧରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନଭରି ଦର୍ଶନ କରନ୍ତୁ। ବ୍ରେକ୍ ପରେ ସ୍ୱାଗତ। ଟାର୍ଗେଟରେ ଏବେ ସମୁଦ୍ର ବେଳାଭୂମିର ବାଲି। ବେଳାଭୂମିରୁ ଶହ ଶହ ଟ୍ରିପ୍ ବାଲି ଉଠାଯାଉଥିବା ଦେଖିବାକୁ ମିଳିଛି ପାରାଦୀପର ସର୍କିଟ୍ ହାଉସ୍ ନିକଟରେ। ତେବେ ଏତେ ପରିମାଣର ବାଲି କାହା ନିର୍ଦ୍ଦେଶରେ ଏବଂ କେଉଁଠିକି ଯାଉଛି ସେ ସମ୍ପର୍କରେ ସଠିକ୍ ସୂଚନା କାହା ପାଖରେ ମଧ୍ୟ ନାହିଁ। ମାତ୍ର ଏହା ସାଇନ୍ସ ପାର୍କ ନିର୍ମାଣ ଲାଗି ଉଠାଯାଉଛି ଏବଂ ମୁଁ ଛୁଟିରେ ଅଛି, ପରେ ଦେଖିଲେ କହିବି ବୋଲି କହିଛନ୍ତି କୁଜଙ୍ଗ ତହସିଲଦାର।
ପାରାଦୀପର ସର୍କିଟ୍ ହାଉସ୍ ନିକଟରେ ସମୁଦ୍ର ବେଳାଭୂମିରୁ ଶହ ଶହ ଟ୍ରିପ୍ ବାଲି ଉଠାଯାଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସାଧାରଣରେ ଘୋର ସନ୍ଦେହ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ ଏହି ବାଲି ସାଇନସ୍ ପାର୍କ ନିର୍ମାଣ ଲାଗି ଉଠାଯାଉଛି ବୋଲି କୁହାଯାଇଛି, ମାତ୍ର ଏନେଇ କୌଣସି ତଥ୍ୟ କେହି ପ୍ରଦାନ କରିପାରୁନାହାନ୍ତି। ଖାଲି ସେତିକି ନୁହେଁ, ସେଥିରେ CRZ ଆଇନ ମଧ୍ୟ ଉଲ୍ଲଂଘନ ହେଉଛି, କିନ୍ତୁ ଏସବୁକୁ ସ୍ଥାନୀୟ ପ୍ରଶାସନ ଦେଖି ଅଣଦେଖା କରୁଥିବା ଅଭିଯୋଗ ହେଉଛି। ଏହାସହ ବିନା ଅନୁମତିରେ ସମୁଦ୍ର କୂଳରୁ ଏକାଧିକ ହାଇୱା ଗାଡ଼ି ଦ୍ୱାରା ଶହ ଶହ ଟ୍ରିପ୍ ବାଲି ଉଠାଯାଉଛି। ତେବେ ଏତେ ପରିମାଣର ବାଲି କାହା ନିର୍ଦ୍ଦେଶରେ ଏବଂ କେଉଁଠିକି ଯାଉଛି ସେ ସମ୍ପର୍କରେ ସଠିକ୍ ସୂଚନା କାହା ପାଖରେ ମଧ୍ୟ ନାହିଁ। ଏନେଇ କୁଜଙ୍ଗ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ଏହି ପ୍ରସଙ୍ଗକୁ ଏଡ଼ାଇ ଦେଇ କେବଳ ଏହା ସାଇନସ୍ ପାର୍କ ପାଇଁ ବାଲି ଉଠାଯାଉଛି ଏବଂ ମୁଁ ଛୁଟିରେ ଅଛି, ପରେ ଦେଖିଲେ କହିବେ ବୋଲି କହିଛନ୍ତି। ତେବେ ଗତ କିଛି ଦିନ ପୂର୍ବରୁ ଏହିପରି ତରବରିଆ ବାଲି ଉଠାଣ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଥିଲା, କିନ୍ତୁ ଏବେ କ'ଣ ପାଇଁ ଏପରି ଆଭିମୁଖ୍ୟ ତାକୁ ନେଇ ସାଧାରଣରେ ଘୋର ସନ୍ଦେହ ସୃଷ୍ଟି ହୋଇଛି। ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଅଦିନିଆ ବର୍ଷାରେ ଫସଲ ନଷ୍ଟ ନେଇ ଚାଷୀ ଆଖିରୁ ଲୁହ ଶୁଖିନଥିବା ବେଳେ ଏବେ ପୁଣି ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ପାଣିପାଗ ବିଭାଗ ସୂଚନା ଅନୁସାରେ ଆସନ୍ତା 8 ତାରିଖ ଓ 9 ତାରିଖରେ ବର୍ଷା ହୋଇପାରେ, ଯାହାକୁ ନେଇ ପୁଣି ଚିନ୍ତାରେ ପଡ଼ିଯାଇଛନ୍ତି କେନ୍ଦ୍ରାପଡ଼ା ଚାଷୀମାନେ। ନଜର ପକାଇବା ଏହି ରିପୋର୍ଟ ଉପରେ। ସରିବାର ନା ଧରୁନି ଚାଷୀ ପୁଅର ସମସ୍ୟା। ରୋଗ ପୋକ ମରୁଡ଼ି ପରେ ଏବେ ଅଦିନିଆ ବର୍ଷା ଚାଷୀଙ୍କ ଉପରେ ଦାଉ ସାଧୁଛି। ବର୍ଷା ପାଣି ବୁଡ଼ି ଧାନ ଗଜା ହୋଇଯାଇଥିବା ବେଳେ ଯାହା ଅଧେ ବଞ୍ଚିଥିଲା ସେ ବି ପାଣିରେ ବୁଡ଼ି ରହିଛି। ବିଲ ସମ୍ପୂର୍ଣ୍ଣ ଶୁଖି ନଥିବା ବେଳେ କାଦୁଅ ସରସର ହୋଇ ପଡ଼ିରହିଛି, ଫଳରେ ଧାନ ଅମଳ କରିବା ଚାଷୀଙ୍କ ପକ୍ଷରେ କଷ୍ଟସାଧ୍ୟ ହୋଇପଡ଼ିଥିବା ବେଳେ ପୁଣି ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଯାହା ଏବେ ଚାଷୀଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ଏବେ ବର୍ଷା ହେଲେ ଅମଳ ସମୟର ଧାନକୁ ଭସାଇ ନେବ ବୋଲି ଚାଷୀମାନେ ଆଶଙ୍କା କରିଛନ୍ତି। ଖାଇବାକୁ କ'ଣ ଯାଇପାରୁଛୁ? ଖାଇବି ଯଦି ଧାନ ଯଦି ବର୍ଷା ଆସିବ ତ ଧାନ ତ ନଷ୍ଟ ହେଇଯିବ। ସେଇଥିପାଇଁ ତ ଘରଦ୍ୱାର ତ ସକାଳେ ଆମେ କିଛି ଖାଇନୁ, ଏମିତି ପଳେଇ ଯାଇଛୁ। ଆସିକି ତ ସକାଳ ଭୋରୁ ଉଠିକି ରାତି 4ଟାରୁ ଉଠିକି ଧାନ ଫାନ ବନ୍ଧା ବନ୍ଧି ହେଇକିରି ଏଇ ଉଠାଉଠି ହଉଛି, ଏମିତି ତ ଚାଲୁଛି। ଆଉ କ'ଣ ଦେଖିବା କ'ଣ ହବ ଏବେ। ଅନ୍ୟପଟେ ଏନେଇ ଚାଷୀମାନେ ତରତର ହୋଇ ଧାନ ଖଳାରେ ଜମା କରୁଛନ୍ତି, ତେବେ ଏତେ ଶୀଘ୍ର ସମ୍ପୂର୍ଣ୍ଣ ଧାନ ଖଳାରେ ଜମା କରିବା ସମ୍ଭବ ହେବ ନାହିଁ ବୋଲି ଚାଷୀମାନେ କହିଛନ୍ତି। ବର୍ଷା ଧାନ ଏଇ ବର୍ଷା ବାହାରୁଛି, ହଇରାଣ ହଉଛୁ, ଆଉ ଉଠେଇ ପାରୁନୁ, କାଟି କଦା ହେଇଛି, ଦୁଇ ଦିନ କଦା ହଇରାଣ, ଆଉ ଏଇଭଳିଆ ଅସୁବିଧା ଆଉ ବର୍ଷା ହେଲେ ଆଉ କ'ଣ। ବାରମ୍ବାର ଦାଉ ସାଧିବାରେ ଲାଗୁଛି ପ୍ରକୃତି ଏହି ଚାଷୀମାନଙ୍କ ଉପରେ। ଅନ୍ୟପଟେ ଏନେଇ ସରକାର ମଧ୍ୟ ନୀରବ ଦ୍ରଷ୍ଟା ସାଜିଥିବା ବେଳେ କେବେ ଏହି ନିରୀହ ଚାଷୀମାନଙ୍କ ଦୁଃଖ ଦୂର ହେବ ତାହା ଦେଖିବାକୁ ବାକି ରହିଲା। ମହାକାଳପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।